ପୁରୀରେ ହୋଇଥିବା ଏହି ଘଟଣାକୁ ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହୋଇଯିବେ। ମହାପ୍ରଭୁ ଜଗନ୍ନାଥଙ୍କୁ ପ୍ରସାଦ ଅର୍ପଣ କଲା ପରେ ହାତରେ ପାଣି ନେଇ ସେଇଥିରେ ମହାପ୍ରଭୁ ଜଗନ୍ନାଥଙ୍କ ମୁହଁ ଦେଖିବେ। ସେମିତି କଲେ ମହାପ୍ରଭୁ ଜଗନ୍ନାଥ ପ୍ରସାଦ ସ୍ୱୀକାର କଲା ପରେ ଆଶ୍ଚର୍ଯ୍ୟ ହେଲା ପରି 1890 ମସିହାରେ ଥରେ ସେହି ପାଣିରେ କାହାକୁ ବି ପ୍ରଭୁ ଜଗନ୍ନାଥଙ୍କ ମୁହଁ ଦର୍ଶନ ଦେଖା ଯାଉନଥିଲା। ତାହା ଆଶ୍ଚର୍ଯ୍ୟ ହୋଇ ପୂଜାରୀ ସମସ୍ତେ ମହାରାଜ ପାଖକୁ ଯାଇ ଯାହା ହୋଇଥିଲେ ତାହା ସବୁ କହିଥିଲେ। ତାହା ଶୁଣି ମହାରାଜା ତୁରନ୍ତ ସାଙ୍ଗେ ସାଙ୍ଗେ ଆସି ପ୍ରସାଦକୁ ଦେଖିଲେ କଣ ପ୍ରସାଦ ଟେଷ୍ଟ ନାହିଁ ବୋଲି ଅନ୍ୟ ଲୋକଙ୍କୁ ବଦଳେଇ ଦେଲେ। ରୋଷେଇ କରିଥିବା ଲୋକଙ୍କୁ ଅନ୍ୟ ଅନ୍ୟ ପ୍ରକାର ପ୍ରସାଦ ତିଆରି କରି ମହାପ୍ରଭୁ ଜଗନ୍ନାଥଙ୍କୁ ଅର୍ପଣ କରୁଥିଲେ। ହେଲେ ବି ମହାପ୍ରଭୁ ଜଗନ୍ନାଥଙ୍କ ମୁହଁ ଦେଖା ଯାଉନଥିଲା ପାଣିରେ। ତାହାପରେ ମହାରାଜ ମହାପ୍ରଭୁ ଜଗନ୍ନାଥଙ୍କୁ କହିଲେ, ତୁମେ ପ୍ରସାଦ ସ୍ୱୀକାର କଲା ପର୍ଯ୍ୟନ୍ତ ମୁଁ ପାଣି ବି ଛୁଇଁବିନି ବୋଲି ତାହା କହି ସେହି ମନ୍ଦିରରେ ଥୋଇଥିଲେ। ସେହି ଦିନ ମହାପ୍ରଭୁ ଜଗନ୍ନାଥ ସ୍ୱପ୍ନକୁ ଆସି ଅଧା ଗାଁରେ ଜଣେ ବୁଢୀ ଲୋକଟି ପ୍ରସାଦ ଖାଇବାକୁ ମତେ ଡକାଇଥିଲା, ମୁଁ ସେଥିପାଇଁ ଚିଡ଼ିକି ପଳେଇ ଯାଇଥିଲି ପ୍ରସାଦ ଖାଇବା ପାଇଁ। ସେତିକି ହିଁ ମୋ ଦଉଥିବା ପ୍ରସାଦକୁ ମତେ ନଥିଲା ବୋଲି ମୁଁ ଯାଉନଥିଲି। ମତେ ଏବେ ଭୋକ ହଉଛି, ମତେ ପ୍ରସାଦ ଦିଅ ଖାଇବି ବୋଲି ପ୍ରଭୁ ଜଗନ୍ନାଥ କହିଥିଲେ। ସାଙ୍ଗେ ସାଙ୍ଗେ ରାଜା ପୂଜାରୀ ମାନଙ୍କ ହାତରେ ପ୍ରସାଦ ସମର୍ପଣ କରିଥିଲେ। ପ୍ରଭୁ ସ୍ୱୀକାର କରି ଦର୍ଶନ ପାଣିରେ ଦର୍ଶନ କଲେ। ସାଙ୍ଗମାନେ ଆପଣଙ୍କୁ ଜଗନ୍ନାଥ ସ୍ୱାମୀ ଇଚ୍ଛା ଥିଲେ ଆପଣଙ୍କୁ ଆଶୀର୍ବାଦ ମିଳିବ। ସବସ୍କ୍ରାଇବ କରିଦିଅନ୍ତୁ, এই ଭିଡିଓ ଲାଇକ୍ କରିଦିଅନ୍ତୁ। ଜୟ ଜଗନ୍ନାଥ।